Hello, hi, good morning to everyone. ଆଜି ଆମେ ଦେଖିବା କେମିତି ସ୍ୱାଧୀନତା ଦିବସ ଅବସରରେ ହେଉଥିବା କୁଇଜ୍ କମ୍ପିଟିସନରେ ପ୍ରଥମ ସ୍ଥାନ ହାସଲ କରିବା। ଭାରତ କେବେ ସ୍ୱାଧୀନତା ହୋଇଥିଲା? ଉତ୍ତର ହେଉଛି 15 ଅଗଷ୍ଟ 1947। ଭାରତ କେଉଁ ଦେଶଠାରୁ ସ୍ୱାଧୀନତା ପାଇଥିଲା? ବ୍ରିଟେନ ଠାରୁ। ଭାରତର ପ୍ରଥମ ପ୍ରଧାନମନ୍ତ୍ରୀ କିଏ? ପଣ୍ଡିତ ଜବାହରଲାଲ ନେହେରୁ। ସ୍ୱାଧୀନ ଭାରତର ପ୍ରଥମ ରାଷ୍ଟ୍ରପତି କିଏ? ସ୍ୱାଧୀନତାର ପ୍ରଥମ ରାଷ୍ଟ୍ରପତି ହେଉଛି ରାଜେନ୍ଦ୍ର ପ୍ରସାଦ। ଭାରତର ଜାତୀୟ ପତାକା କିଏ ଡିଜାଇନ କରିଥିଲେ? ଏହାର ଉତ୍ତର ହେଉଛି ପିଙ୍ଗାଲି ଭେଙ୍କୟା। ଭାରତର ଜାତୀୟ ପତାକାର ମଝିରେ କ'ଣ ରହିଛି? ତ ଅଶୋକ ଚକ୍ର। ଅଶୋକ ଚକ୍ରରେ କେତୋଟି ଅର ଲାଗି ଅଛି? 24ଟି। ଭାରତର ପ୍ରଥମ ସ୍ୱାଧୀନତା ଦିବସରେ ଲାଲକିଲ୍ଲାରୁ କିଏ ପତାକା ଉତ୍ତୋଳନ କରିଥିଲେ? ଉତ୍ତର ହେଉଛି ଜବାହରଲାଲ ନେହେରୁ, ଆମର ପ୍ରଥମ ପ୍ରଧାନମନ୍ତ୍ରୀ। ଭାରତର ସ୍ୱାଧୀନତା ଦିବସ କେଉଁ ତାରିଖରେ ପାଳନ କରାଯାଏ? ଅଗଷ୍ଟ 15, କାରଣ ଏହି ଦିନ ଆମ ଭାରତ ସ୍ୱାଧୀନ ହୋଇଥିଲା। କର ବା ମର, ଏହି ସ୍ଲୋଗାନଟି କିଏ ଦେଇଥିଲେ? ମହାତ୍ମା ଗାନ୍ଧୀ। ସ୍ୱରାଜ ମୋର ଜନ୍ମସିଦ୍ଧ ଅଧିକାର କିଏ କହିଥିଲେ? ଉତ୍ତର ବାଲ ଗଙ୍ଗାଧର ତିଲକ। ଭାରତ ଛାଡ଼ ଆନ୍ଦୋଳନ କେବେ ଆରମ୍ଭ ହୋଇଥିଲା? 1942। ଭାରତ ଛାଡ଼ ଆନ୍ଦୋଳନର ଅନ୍ୟ ନାମ କ'ଣ? ଅଗଷ୍ଟ ଆନ୍ଦୋଳନ। ଜୟ ହିନ୍ଦ ସ୍ଲୋଗାନ କାହା ସହିତ ବିଶେଷ ଭାବେ ଜଡ଼ିତ? ସୁଭାଷ ଚନ୍ଦ୍ର ବୋଷ ଦ୍ୱାରା। ସୁଭାଷ ଚନ୍ଦ୍ର ବୋଷଙ୍କୁ କେଉଁ ନାମରେ ଡକାଯାଉଥିଲା? ନେତାଜୀ। ଆଜାଦ ହିନ୍ଦ ଫୌଜର ନେତୃତ୍ୱ କିଏ ନେଇଥିଲେ? ସୁଭାଷ ଚନ୍ଦ୍ର ବୋଷ। ଦାଣ୍ଡି ଯାତ୍ରା କେବେ ଆରମ୍ଭ ହୋଇଥିଲା? 1930। ଦାଣ୍ଡି ଯାତ୍ରା କିଏ କରିଥିଲେ? ମହାତ୍ମା ଗାନ୍ଧୀ। ଜାଲିଆନାୱାଲାବାଗ ହତ୍ୟାକାଣ୍ଡ କେବେ ଘଟିଥିଲା? 13 ଏପ୍ରିଲ 1919। ଭାରତର ଶେଷ ଭାଇସରାୟ କିଏ ଥିଲେ? Lord mount batten. ଭାରତର ସ୍ୱାଧୀନତା ଆଇନ କେଉଁ ବର୍ଷ ପାରିତ ହୋଇଥିଲା? 1947। ଭାରତର ଜାତୀୟ ସଙ୍ଗୀତ ଜନଗଣ ମନ କିଏ ରଚନା କରିଥିଲେ? ରବୀନ୍ଦ୍ରନାଥ ଟେଗୋର। ବନ୍ଦେ ମାତରମ୍ କିଏ ରଚନା କରିଥିଲେ? ବଙ୍କିମ ଚନ୍ଦ୍ର ଚଟ୍ଟୋପାଧ୍ୟାୟ। ଭାରତର ଜାତୀୟ ପତାକାର କେତୋଟି ରଙ୍ଗ, କ'ଣ କ'ଣ? ତିନୋଟି। ସେଗୁଡ଼ିକ ହେଲା କେଶରିଆ, ଧଳା ଓ ସବୁଜ।